ଗୋଟେ ମାଈ କୁତି ଏବଂ ଗୋଟେ ମାଈ ହାତୀ, ଦୁଇ ଜଣ ଭାରି ମିତ୍ର ଥିଲେ, ବନ୍ଧୁ ଥିଲେ। ଦୁଇ ଜଣ ଏକା ସାଙ୍ଗରେ ଗର୍ଭବତୀ ହୋଇଥିଲେ। କୁକୁର ବା ମାଈ କୁତିଟି ଗର୍ଭବତୀ ହେବାର 4 ମାସ ପରେ ଚାରିଟା ପିଲା ଜନ୍ମ ଦେଲା। ଚାରିଟା ପିଲା ଜନ୍ମ ଦେଇସାରିକି ସେ ଆସିକି ପୁଣି ଥରେ ତା ସାଙ୍ଗ ମାଈ ହାତୀକୁ ପଚାରିଲା, ଆରେ ତୋର କ'ଣ ହେଲା, ମୋର 4ଟା ପିଲା ହେଲେ। ମାଈ ହାତୀ ସେଠୁ କିଛି ନ କହିକି ଚୁପ୍ ରହିଲା। ପୁଣି 4 ମାସ ଚାଲିଗଲା, ପୁଣି ଥରେ ମାଈ କୁତିଟି ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ପୁଣି ଆସିକି ମାଈ ହାତୀକୁ କହିଲା, ଦେଖ ମୁଁ ପୁଣି ଥରେ ଗର୍ଭବତୀ ହେଲିଣି, ମୁଁ ଯେଉଁ ପିଲାକୁ ଜନ୍ମ ଦେଇଥିଲି ସେ ବି ବଡ଼ ବଡ଼ ହେଇଗଲେଣି, ତୋର କ'ଣ ହେଲା, ଏପର୍ଯ୍ୟନ୍ତ କାହିଁ ପିଲା ହଉ। ମାଈ ହାତୀ ଚୁପ୍ ରୁହେ, କିଛି କହେନି। ପୁଣି ମାଈ କୁତିଟି ଜନ୍ମ ଦେଲା ପୁଣି 4ଟା ଛୁଆ। ବର୍ଷକ ଭିତରେ କି 1.5 ବର୍ଷ ଭିତରେ 8-10ଟି ପିଲା ଜନ୍ମ କରିସାରିଲା ପରେ ମାଈ କୁତିର ଅବସ୍ଥା ସାଙ୍ଘାତିକ ହେଇଗଲା। ଯାହା ବି ହଉ, ତାର ଆଦତ, ପିଲା 4ଟା 8ଟା କି 10ଟା ଜନ୍ମ କରିସାରିଛି। ଆସିକି ପୁଣି ଥରେ ପଚାରିଲା, ଏଥର ହାତୀକୁ, ମାଈ ହାତୀକୁ ବାଧିଲା ଭଳିଆ କଥାଟେ କହିଲା, ତୁ ସତରେ ସିଓର ଯେ ତୁ ଗର୍ଭବତୀ ହେଇଛୁ ବୋଲି? ମୋତେ କାଇଁ ଡାଉଟ୍ ଲାଗୁଛି, କାରଣ ତୁ ମୁଁ ସାଙ୍ଗରେ ଗର୍ଭବତୀ ହେଲେ ମୁଁ 10ଟା ଛୁଆର ମା ହେଇସାରିଲିଣି, ବଟ୍ ତୁ କିନ୍ତୁ ତୁ ଏପର୍ଯ୍ୟନ୍ତ ଗୋଟେ ପିଲା ଜନ୍ମ କରିନୁ, କହୁଛୁ ମୁଁ ଗର୍ଭବତୀ ଅଛି। ମାଈ ହାତୀ ସବୁବେଳେ ନୀରବ ରହେ, ସେଦିନ କିନ୍ତୁ ମୁହଁ ଖୋଲିଲା। ସେଦିନ ମୁହଁ ଖୋଲି କହିଲା, ଶୁଣ, ମୋ ପେଟରେ କୁକୁର ଛୁଆ ନାହିଁ, ହାତୀ ଛୁଆ ଅଛି। ହାତୀ ଛୁଆ ବଢ଼ିବା ପାଇଁ ଟାଇମ୍ ଲାଗିବ, ପେଟ ଭିତରେ 2 ବର୍ଷ ଟାଇମ୍ ନେବ। 2 ବର୍ଷ ଏପଟରୁ ପୃଥିବୀର କୌଣସି ଶକ୍ତି ନାହିଁ ମୋ ପିଲାଟିକୁ ଜନ୍ମ କରିଦେବ ବା ତାକୁ ପରିପକ୍ୱ କରିକି କାଢ଼ିଦେବ। 2 ବର୍ଷ ଟାଇମ୍ ନେବ। 2 ବର୍ଷ ପରେ ଯେତେବେଳେ ମୋ ପିଲାଟା ଜନ୍ମ ହେବ, ମୋ ଗର୍ଭରୁ ଜନ୍ମ ହେଇକି ଯେତେବେଳେ ତଳେ ପଡ଼ିବ, ଏ ପୃଥିବୀ ଥରିଯିବ, ପୃଥିବୀକି ଲାଗିବ କେହି ଗୋଟେ ପଡ଼ିଲା ମୋ ଉପରେ, ଆଉ ମୋ ପିଲାଟା ଯେତେବେଳେ ବଡ଼ ହେଇକି ରାସ୍ତା କ୍ରସ୍ କରିବ, ସେତେବେଳେ ଦୁଇପଟରୁ ଗାଡ଼ି ରହିଯିବ, ଲୋକ କ୍ରସ୍ କରିବାକୁ ସାହସ କରିବେ, ନିରାପଦ ରାସ୍ତାରେ ରହିବେ, ନିରାପଦ ବାଟରେ ରହିବେ, ଲକ୍ଷ୍ୟ କରିବେ ହାତୀ କ୍ରସ୍ କରୁଛି, ଆଉ ତୋ ପିଲା, ତୁ ଯାହାକୁ ଜନ୍ମ କରିଛୁ 10-12ଟା, ସେ ରୋଡ୍ କ୍ରସ୍ କଲେ ଗାଡ଼ି ପାଖରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ କେହି କେୟାର ବି କରିବେନି, ଚଢ଼େଇ ଦେଇକି ପଳେଇବେ। କିନ୍ତୁ ମୋ ପିଲା କତିକି ଆସିବା ପୂର୍ବରୁ 10 ଥର ଚିନ୍ତା କରିବେ। ଆଉ ଏତେ ସବୁ ଘଟଣା ଘଟିବା ପାଇଁ ବା ଘଟେଇବା ପାଇଁ ସମୟର ନିହାତି ଭାବରେ ଆବଶ୍ୟକତା ଅଛି, ଯାହାର ଭ୍ୟାଲୁ ତୁ କେବେ ବୁଝିପାରିବୁନି। ଏଇ ଗପଟି ରାମ କହିସାରିଲା ପରେ ଶ୍ୟାମ କ'ଣ ବୁଝିଲା କେଜାଣି ମୁଣ୍ଡ ତଳକୁ କରିଦେଲା। ରାମ କହିଲା, କାହିଁକି ମୁଣ୍ଡ ତଳକୁ କରୁଛୁ, ଯୌଦ ବାଜିରେ ତୁ ଯେଉଁ ମ୍ୟାରେଜ୍ କରିଦେଲୁ, ବାହା ହେଇଗଲୁ, ଭାରି ଖୁସି ଅନୁଭବ କରୁଛୁ, କିନ୍ତୁ ଜାଣିନୁ ଆଗକୁ କେତେ ବଡ଼ ବିପଦ ଅଛି, କାରଣ ତୁ ବାପାଙ୍କ ପଇସାରେ ଚଳୁଛୁ, ଲତା ଜାତୀୟ ଗଛ ବିନା ମଞ୍ଚାରେ ମାତି ପାରେନି, ମୁଁ ବର ଗଛ, ମୋତେ ଟିକେ ପିଲର ନେବାକୁ ଟାଇମ୍ ଲାଗିବ, ମୋ ଚେର ମଜବୁତ କରିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ନୀରବ ରହେ, କିଛି କହେନି। ଯଦି ତମେ ଷ୍ଟ୍ରଙ୍ଗଲି ଛିଡ଼ା ହେଇଛ, ତାହେଲେ କାହାକୁ କାଖେଇବା ପାଇଁ ମନ କର, ଯଦି ତମ ଗୋଡ଼ ଅନ୍ୟ କାହା ଆଶ୍ରାରେ ଛିଡ଼ା ହେଉଛି ବା ଆଶାବାଡ଼ି ଯୋଗୁଁ ତମେ ଛିଡ଼ା ହେଉଛ, ତାହେଲେ ତମେ ଯଦି କାହାକୁ କାଖେଇବ, ଆଜି ନହେଲେ କାଲି ବିପଦ ନିଶ୍ଚୟ ଆସିବ। ଏ ଦୁନିଆରେ ସବୁକିଛି ଜିନିଷ କିଣା, ତେଣୁ ସମ୍ପର୍କ ବି ଏଠି କିଣା। ପକେଟରେ ପଇସା ଥିଲେ
ଯେମିତି ମୋ ଦ୍ୱାର ପାଖରେ BMW ଛିଡ଼ା ହେବା ପାଇଁ ବେଶି ଟାଇମ୍ ଲାଗେନି। ପକେଟରେ ପଇସା ଥିଲେ ସମ୍ପର୍କ କିଣିବାକୁ ମଧ୍ୟ ବେଶି ଟାଇମ୍ ଲାଗିବନି, କାରଣ ଗୋଟେ ସୁନ୍ଦରୀ ଆଖିରେ ଧନୀ ଲୋକ କେବେ ବୁଢ଼ା ହୁଏନି କି ବୁଢ଼ା ଦିଶେନି।